ଫଳ ହେଉଛି ହେଲ୍ଦି ଏବଂ ୱେଲ୍ ବାଲାନ୍ସ ଡାଏଟ୍ର ଏକ ଜରୁରୀ ଉପାଦାନ। ଫଳ କ୍ୟାଲୋରିରେ ଲୋ ଏବଂ ହାଇ ଫାଇବର ଯୁକ୍ତ ହୋଇଥାଏ। ଏହା ସହିତ ଅନେକ ଭାଇଟାମିନ୍ସ ଏବଂ ମିନେରାଲ୍ସରେ ମଧ୍ୟ ଭରପୁର। ତେବେ ଅନେକ ଲୋକ ଡିନର କରିସାରିବା ପରେ କୌଣସି ବି ଫ୍ରୁଟ୍ସ ଖାଇବାକୁ ପସନ୍ଦ କରିଥାନ୍ତି, କିନ୍ତୁ ଏହା କ'ଣ ସ୍ୱାସ୍ଥ୍ୟ ପାଇଁ ହିତକର? ଅନେକ ରୋଗଠାରୁ ଶରୀରକୁ ରକ୍ଷା କରିଥାଏ ନିୟମିତ ଫଳର ସେବନ। କୌଣସି ପ୍ରକାର ବି ଫଳକୁ ଆମ ଡାଏଟ୍ରେ ସାମିଲ କରିବା ଦ୍ୱାରା ଶରୀରକୁ ମିଳିଥାଏ ପ୍ରଚୁର ଫାଇଦା। ତେବେ ଡିନର ପରେ ଫଳର ସେବନକୁ ନେଇ ବିଶେଷଜ୍ଞମାନେ ଅନେକ ମତ ଦେଇଛନ୍ତି। ଏକ ଷ୍ଟଡି ଅନୁସାରେ ଖାଇବାର ଠିକ୍ ପରେ ଫଳ ଖାଇବା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇପାରେ। ଫଳକୁ ସବୁବେଳେ ମିଲ୍ ଖାଇବାର ଅଧଘଣ୍ଟା ପରେ ଗ୍ରହଣ କରିବା ଉଚିତ। ଫଳରେ ସିମ୍ପଲ୍ କାର୍ବ ରହିଥାଏ, ଯାହାକି ମିଲ୍ ଠାରୁ ଶୀଘ୍ର ହଜମ ହୋଇଯାଇଥାଏ। ମିଲ୍ ପରେ ଡେଜର୍ଟକୁ ଆଭଏଡ୍ କରି ଏହା ପରିବର୍ତ୍ତେ ବେରିଜ୍ ଆପଲ୍ ଖାଇବା ଦ୍ୱାରା ଶରୀରକୁ ଫାଇଦା ମିଳିଥାଏ। ଖାଇବାର ଠିକ୍ ପରେ ଫଳ ଖାଇବା ଦ୍ୱାରା ଅନ୍ୟ ପାର୍ଶ୍ୱରେ ଶରୀର ପାଇଁ ହାନିକାରକ ମଧ୍ୟ ହୋଇପାରେ। ଏହା ଟ୍ରାଇଗ୍ଲିସେରାଇଡ୍ ସୃଷ୍ଟି କରିଥାଏ, ଯାହାକି ହାର୍ଟ ଆଟାକ୍ର କାରଣ ବନିପାରେ। ତେଣୁ ମିଲ୍ ଏବଂ ଫ୍ରୁଟ୍ସ ମଧ୍ୟରେ ବ୍ୟବଧାନ ରଖିବା ଉଚିତ। ଏହା ସହିତ ସବୁବେଳେ ଧ୍ୟାନ ରଖିବା ଉଚିତ, ଫଳକୁ ଜୁସ୍ ନକରି ରହି ଖାଇବା ଦ୍ୱାରା ଲାଭପ୍ରଦ ହୋଇଥାଏ। ଏହା ଶରୀରକୁ ଆବଶ୍ୟକୀୟ ଫାଇବର ଏବଂ ଭାଇଟାମିନ୍ସ ଯୋଗାଇଥାଏ। ଜୁସ୍ କରିବା ଦ୍ୱାରା ଫଳର ପୋଷକ ତତ୍ତ୍ୱ ନଷ୍ଟ ହୋଇଯାଇଥାଏ।